हाय फ्रेंड्स, वेलकम बैक टू चिनु डेली लाइफ। एटे देखि परथिबे आमे रेडी हेगिरि घरु बाहरकि चलि आसीछु आउ कुआडे जाउछु। आपण मन कहथिले गेस करबा पई कम्युनिटी टैब रे पोस्ट करथिली जे गोटे फोटो जे ताथरे जणे ही ठीक आंसर पूरा परफेक्ट आंसर देछन जे आमे कुआडे जाउछु भुवनेश्वर भितरे आउ बहुत कम बाटर डिस्टेंस। आउ ओला ऑटो बुक करि सारथिली तो ऑटो आसी जाइला आउ आपण मन सहित घरे कथाबार्ता हेइ पालिनि तो एठी कथा हेइ जाउछि। आउ आमे माँ बेटी स्पेक नै आसीछु, स्पेक्रे धूमसारा फोटो उठेबू बुलाक गले स्पेक न ना मजा कौन तो से स्पेक्रे टे फोटो धूमसारा नबु मत फोटो उठवा बहुत ही फेवरेट। आमे बो मु राज आउ कुहु जाऊ कुआडे जाऊ तथापि आ भितर आपण आउ थे टे गेस करनी तो आपण मानक जगार पहुँची गला देखेदेवि जे आम कौटे आसीचु। कानन टाइगर टाइग्रेस गोटे बन्य बाघुणी चंदका जंगल साथीटे निज स्वाधीनता को जलांजलि मुक्त बाघ प्रकोष्ठ को लंप प्रदान कर 4/1/1967 रिख ठार मृत्यु पर्यंत अर्थात 21/7/1978 रिख पर्यंत नंदनकानन जीवन कटाइला। यार नामकरण कानन रखा जा कानन बाघुणी ना चल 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 समस्त देखुं मरी जाए कानन बाघुणी बढ़िया तो थंटिया कुंभीर
ହଟିଆ କୁମ୍ଭୀର ହେଇ ଦେଖ ଥଣ୍ଟିଆ କୁମ୍ଭୀର ଦେଖିଲ ଦେଖିଲ ନାଇଁ ଏଇଟା ସତ ଶୋଇଛନ୍ତି ସବୁ ଖରା ଖାଉଛନ୍ତି ମାଛ ମାଛ ଆଉ ଗୋଟେ ଅଛି ଆମେ ପାଖରେ ଦେଖିପାରିବା ସେପଟରେ ଆରେ ନାଇଁ ସତ ଏଇଟା ଏ ତା ଆଗ ତାକୁ ମାଛ ପଡିଛି ଖାଇବା ପାଇଁ ୟାଙ୍କୁ ଆଗରେ ପଡିଗଲେ ଏମାନେ କଣ କରିବେ ନା ଖାଇପାରିବେନି ହଁ ଚାଲ ଜେଜେମା ଦେଖୁଛି ବା ଜେଜେମା ଆଜି ପୁରା ଖୁସ୍ ଦିଲ ଖୁସ୍ ଜେଜେମାର ଓଏ କୁହୁ ଡାକୁଛି ଫ୍ରେଣ୍ଡ ଶୁଣୁନୁ ତ ସମସ୍ତେ ଶୋଇପଡ଼ୁଛନ୍ତି ଆମେ ଆସିଲା ଏ ଝିଅକୁ ଧରିଲ আরো সেইটার ভিতরও আছে সেই দেখো ওকে আলাদা করে রাখিছি ওই তো সেইটার ভিতর আছে দেখো গেটটা দেখা যায় ହାଇ ବହୁତ ଟାଇମିଂ ପରେ ମୁଁ କଥା ହେବାକୁ ଟାଇମ୍ ପାଇଲି ଟିକେ ମୋ ସହିତ କ'ଣ ହେଇଛି ଜାଣିଛନ୍ତି ନା ମୁଁ ଦେଖିପାରୁଥିବେ ଇୟରିଂ ଲଗେଇକିରି ଆସିଥିଲି ମ୍ୟାଚିଂ ମ୍ୟାଚିଂ କରିକିରି ଆଉ ପୁଣି ସେଇଟା ନୂଆଟା ଆପଣମାନେ ଜାଣିଥିବେ ଯେ ମୁଁ ବହୁତ ଜିନିଷ ରଖିଥାଏ ଲଗାଏନି ବଡ଼ ଭଉଣୀ ଯାଇଥିଲା ଲାଷ୍ଟ ଟାଇମ୍ କେବେ ଗୋଟେ କୋଲକାତା ସେଇଟା ମୋ ପାଇଁ ଆଣିଥିଲା ଆଉ ଲଗେଇକି ଆସିଥିଲି ବୋଧେ ଅଟୋରୁ ଓହ୍ଲେଇଲା ବେଳେ ସେଇଟା ମୋର ହଜିଗଲା ଦେଖୁଥିବେ ଖାଲି କାନ କରି ବୁଲୁଛି ମୋତେ ବହୁତ ହିଁ ମନ ଦୁଃଖ ମାନେ ଏମିତି ମୁଁ ବୁଲିବାକୁ ଆସିଥିବି ଆଉ ମୋ କାନରେ ନଥିବ ମୁଁ କେବେ ଦେଖିଥିବି ଉଦୟ କାନର ଫାନର ବାହାରକୁ ନ ଲଗେଇକି ଯାଏନି ତ ହଜିଗଲା ଆଉ ପୁରା ମନ ଦୁଃଖରେ ମୁଁ ବୁଲୁଛି ଆଉ ମୋ ବ୍ୟାଗ୍ କେନ୍ ଲାଗୁଛି ଦେଖ କେନ୍ ଲାଗୁଛି କହିବେ ବାସ୍ ଇୟରିଂ ତ ହଜିଗଲା ତାକୁ ଭାଳି ହେଲେ ହେବନି ତଥାପି ମନ ପଡ଼ୁଛି ପୁଣି ବୁଲୁଛି ମନ ପଡ଼ୁଛି ମୁଁ ବୁଲୁଛି ଆଉ ଏବେ ଯାଉଛୁ ଆମ ହାତୀ ଦେଖିବା ପାଇଁ ବାଘ ଦେଖିଲେ କେମିତି ଲାଗିଲା କହିବେ ଡର ଲାଗିଲା କି ନାହିଁ ଏତେ ବଡ଼ ବାଘ ବୋଉ ପୁରା ଖୁସି ଅଛନ୍ତି ବୋଉ ପୁରା ଖୁସି ବହୁତ ଖୁସି ଏତେ ପାଖରେ ସବୁ ଦେଖୁଛନ୍ତି ଏବେ ଚାଲନ୍ତୁ ଆମେ ହାତୀ ଦେଖିବାକୁ ଯାଉଛୁ ଦେଖିବା ହାତୀ ମାଙ୍କଡ଼ ଯେଉଁଛି ହଁ
ये मो सबसे फेवरेट देखा हेले आ मो तसे कथा होचोने सागर के मैडम मोंकर बहुत बड़ा फैन हूं सब बड़ा देखे हम सब ला थैंक यू तो अचानक देखा गेले मो जानली मो एडी बसली अचानक देखा हेले आ मु देखे बहुत खुशी माने कोन कहबी के जान पने तो मोर इयररिंग एडी हजी आइला बा मोडी बाहर आसलेलो मो इयररिंग हजी गेला मो मद घर बसी कोडी कॉल करला ना जे आसले ओड जाजपुर आपण आस देखा देखा मत बहुत खुश लगेगा हाथी एटी आसी लोकंठ टा नहीं महंत को दौर आ खाइबा दे खाई बिस्कुट दे टा के नहीं दौर महंत को भल कथा मानुटा खाई ये माँ पु सांग हो मत सांग कर माँ पु सांग हो मत सांग कर ହେଲେ ହେଲେ ଆକୁ ଏଠି ଶୁଆଇ ଦେବ ଆଉ ଘରକୁ ପଠେଇ ଦେଲ କାଇଁ ଆସିଲା ଆମେ ଗୋଟେ ପଟ ବୁଲା ସାରିଲୁ ଆଉ ଏବେ ରାଇଟ୍ ସାଇଡ୍ରେ ସବୁ ବାଘ ସିଂହ ହାତୀ ଏସବୁ ଆମେ ଏବେ ଏପଟରେ ବୁଲିବୁ ଲେଫ୍ଟ ସାଇଡ୍ରେ ଯିବୁ ଆଗରେ ଅଛି ସବୁ ଦେଖିବୁ କ'ଣ କ'ଣ ହିପ୍ହପ୍ ନୁହଁ ହିପ୍ହପ୍ଟମସ୍ ଆଉ ଦେଖିବା କ'ଣ ବହୁତ ଦିନ ତଳେ କୁହୁ ଛୋଟିଆ ହେଇଥିଲା କୁହୁକୁ ଏଇ କୁହୁକୁ କେତେ ବର୍ଷ ହେଇଥିଲା ଆମେ ଆସିଥିଲେ କୁହୁକୁ 3 ବର୍ଷ ହେଇଥିଲା 4 ବର୍ଷ ନୁହଁ ଫଟୋ ଥିବ ଦେଖିଲେ ହେବ ଘରେ କୁହୁ ବିହୁ ମିଶିକି ଆମେ ସମସ୍ତେ ଆସିଥିଲୁ ଛୋଟ ଛୋଟ ହେଇଥିଲେ 3 ବର୍ଷର ସେତେବେଳେ ତାପରେ ସମସ୍ତେ କହନ୍ତିନି ଘର ପାଖର ଜିନିଷକୁ ସମସ୍ତେ ଲେଟ୍ ହୁଅନ୍ତି ଯାଇପାରନ୍ତିନି ତ
ବହୁତ ଥର ପ୍ଲାନିଂ ହୁଏ କିନ୍ତୁ ଆମେ ଆସିପାରୁନା। ଆଉ ଏ ବର୍ଷ ବି ପ୍ଲାନିଂ ହୋଇଥିଲା ଆର ବୁଧବାର ଆସିଥାନ୍ତୁ, କିନ୍ତୁ ବୋଧେ ଏମିତି ଥିଲା ଭାଗ୍ୟରେ ଯେ ବୋଉ ବୋଧେ ଯିବେ, ତ ସେଇଥିପାଇଁ ଆର ବୁଧବାର ବୋଉ ଆସିନଥିଲେ, ତ ଆମର ଆସିବା ହେଲାନି। ତ ବୋଉ ନନ୍ଦନକାନନ ଆସିନାହାନ୍ତି, କହିଲେ ତ ଆମେ ଜାଣିନୁ, ସେ କହିଲେ ଯେ ନନ୍ଦନକାନନ ମୁଁ କେବେ ଯାଇନି, ପୁରୀ ବୋଉଙ୍କୁ ନେବାର ଥିଲା, ବଟ୍ ବୋଉ ପୁରୀ ଯାଇଛନ୍ତି। ଏପଟରେ କ'ଣ ଅଛି? କୁମ୍ଭୀର, ଚାଲନ୍ତୁ ଦେଖିବା କୁମ୍ଭୀର। ତ ବୋଉ ଆସିବେ ବୋଲି ଆମର ଆର ବୁଧବାର ଆସିବା ହେଲାନି, ଯେହେତୁ ବୋଉଙ୍କ ଭାଗ୍ୟରେ ଅଛି ଯେ ନନ୍ଦନକାନନ ବୁଲିବେ। ତ ଆମେ ଆସିଲୁ ନନ୍ଦନକାନନ। ମୁଁ କେଡ଼େ ଖୁସିରେ ବ୍ଲୁ ଡ୍ରେସ୍ ଆଉ ବ୍ଲୁ ଇୟରିଂ ପିନ୍ଧିକି ଆସିଥିଲି। ବିନା ଇୟରିଂରେ ମୋତେ ଜମା ଭଲ ଲାଗୁନି, ମନ ଦୁଃଖ ହୋଇଯାଉଛି। ଆପଣମାନଙ୍କୁ ମୁଁ ବିନା ଇୟରିଂରେ କେମିତି ଲାଗୁଛି, ଭଲ ଲାଗୁନଥିବି। ଆମେ ଘରେ ଲଞ୍ଚ କରିକିରି ଆସିଲୁ, ରୋଷେଇ ଜଲ୍ଦି ଜଲ୍ଦି କରିଦେଇଥିଲି, ଭାତ ଡାଲମା ଆଉ ମୂଳା ଭଜା, ମୂଳା ଶାଗ ଭଜା। ତ ଲଞ୍ଚ କରିଦେଇକି ଆସିଛୁ, ତଥାପି ବାହାରେ ଟିକେ ଖାଇକିରି ଯିବୁ, ଭୋକ ଲାଗିଲାଣି ପ୍ରବଳ, ବୁଲା ହୋଇଗଲାଣି ଘଣ୍ଟେ ଉପରେ ଦେଢ଼ ଘଣ୍ଟା। ଚାଲନ୍ତୁ ଦେଖିବା। ପାଇଥନ ପାଇଥନ କି ଏଟା ବର୍ମିସ ପାଇଥନ ଅଖାରେ ବସୁଛି।
ଏବେ ଗୋଟିଏ ଗୋଡ଼ ଟେକି ଦେଇଛି ଗୋଟିଏ ଗୋଡ଼ରେ ଠିଆ ହେଇଛି ହୁଁ ବାବା ରାମଦେବ ବା ବଢିଆ ଦେଖାଉଛି ଯୋଉ ପାଣିରେ ଯୋଉଟା ସେଟା କେତେ ବଢିଆ ଦେଖାଯାଉଛି ଆମର ଏଠି ବୁଲା ସରିଲା ଆମେ ବାହାରି ଆସିଲୁଣି ନନ୍ଦନକାନନ ବାହାରେ ଏଠି ଗୁପଚୁପ ଖାଇଲୁ ପୁରା ରାଗ ଅଛି ତାକୁ ବି ଖାଇଦେଲୁ ତାପରେ ଗୁପଚୁପ ଖାଇଲୁ ବହୁତ ଗୁପଚୁପ ଖାଇବେନି ସେ ଖାଉଛନ୍ତି ପପକର୍ନ ବହୁ ପପକର୍ନ ଖାଉଛନ୍ତି ପୁରା ଠୁ ୟମ୍ ତାପରେ ଆମେ ବି ଓଲା କରିବୁ ଏବେ ଆମେ ଓଲା କରିବୁ ତାପରେ ଘରେ ଦେଖାହେବା ଘରେ ଦେଖାହେବା ଚାରେ ଚାଲନ୍ତୁ ଆମେ ସେଠି ବହୁତ ସମୟ ଠିଆ ହେଲା ପରେ ପରେ ବି ନନ୍ଦନକାନନ ବାହାରେ ଠିଆ ହେଲା ପରେ ପରେ ବି ଆମକୁ ସେଠି ଓଲା କିଛି ବି ସୋ କଲାନି ଅଟୋ କି କାର୍ ବହୁତ ଟାଇମ୍ ଦେଖିଲୁ ଅଧଘଣ୍ଟେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଏପଟ ସେପଟ ହେଲା ପରେ ବି ସୋ କଲାନି କିଛି ଆଉ ବହୁତ ଶୀତ ହେଉଥିଲା ଥଣ୍ଡା ଲାଗି ଆସୁଥିଲା ଯେହେତୁ ଆମେ ଜ୍ୟାକେଟ୍ ଆଣିନଥିଲୁ କିଛି ଦ୍ୱିପହରରୁ ଆସିଥିଲୁ ଭାବିଲୁ ସନ୍ଧ୍ୟା ପୂର୍ବରୁ ପଳେଇ ଆସିବୁ କିନ୍ତୁ ବହୁତ ଶୀତ ଲାଗି ଆସିଲା ତ ସିଟି ବସ୍ ଥିଲା ସିଟି ବସ୍ଟା କିନ୍ତୁ ଆମ ଘର ଛକକୁ ନୁହେଁ ସିଟି ବସ୍ରୁ ଆସିଲୁ ଓହ୍ଲେଇଲୁ ଆସିକିରି ଅଧା ବାଟରେ ପୁଣି ସେଠୁ ଆମେ ଓଲା ମିଳିଲା ତାପରେ ଯାଇକିରି ଆମ ଘର ପାଖକୁ ପୁଣି ତାପରେ ଓଲା ବୁକ୍ କରିକି ଆମେ ଆସିଲୁ ଏଇଟା ଆମେ ଯାଉଛୁ ଓମ୍ଫେଡ୍ ସ୍କୋୟାର୍ ଯାକେ ଆଉ ତାପରେ ଓମ୍ଫେଡ୍ ସ୍କୋୟାର୍ରୁ ଓହ୍ଲେଇକିରି ଆମେ ଓଲା ବୁକ୍ କରିକିରି ଯାଇକିରି ଘରକୁ ଆସିଲୁ ଆଉ ତ ସିଟି ବସ୍ରେ ବହୁତ ଦିନ ପରେ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ ମୁଁ ବି ବହୁତ ଦିନ ପରେ ବସିଛି ସିଟି ବସ୍ରେ ଆଜି ତ ଆମେ ଆସି ପହଞ୍ଚିଗଲୁଣି ଦେଖିପାରୁଥିବେ ଆମେ ଏତେ ଟାୟାର୍ଡ଼ ଯେ ମାନେ ପୁରା ଗଡ଼ି ପଡ଼ିଛି ମୁଁ ମାନେ ଟୋଟାଲି ବସିବା ପାଇଁ ନାହିଁ ଆଉ ଏନର୍ଜି ଆଉ କି ଚାଲିବା ପାଇଁ କି କଥା ହେବା ପାଇଁ କାହିଁକିନା ଇଏ ଆହୁରି କ'ଣ ପ୍ଲାନିଂ ଆମର ଥିଲା ଯେ ଅପଡ଼େଟ୍ ରହିଲେ ପ୍ରାୟତଃ ଆମେ ଇଭିନିଂରେ କୁଆଡ଼େ ଗୋଟେ ଯାଉ ଦିନବେଳା ଏତେ ଯାଉନା ଦିନବେଳା ମସ୍ତି କରୁ ଖାଉ ତ ଆଜିର ଅପଡ଼େଟ୍ କ'ଣ ଗୁରୁବାର ଆଜିର ଅପଡ଼େଟ୍ ହେଉଛି ଗୁରୁବାର ବୁଧବାର ତାଙ୍କର ଅପଡ଼େଟ୍ କାଲି ହେଇନଥିଲା ତ କାଲି ନନ୍ଭେଜ୍ ଖାଇଦେଇଥିଲୁ ଜମେଇକିରି ତ ଆମର ବୁଧବାର ହିଁ ନନ୍ଭେଜ୍ ଖାଇବାର ଥାଏ ଜମେଇକି ଦ୍ୱିପହରରେ ଆମେ ଏମିତି ସେଲିବ୍ରେଟ୍ କରୁ ତାଙ୍କ ଅପଡ଼େଟ୍ ମାନେ ନନ୍ଭେଜ୍ ଖାଇବୁ ଦ୍ୱିପହର ଲଞ୍ଚରେ ଆଉ ସନ୍ଧ୍ୟାବେଳେ ବେଳରେ ଯାଉ ଏଇଆ ହିଁ ହୁଏ ତ ଆଜି ହେଇଗଲା ଦିନ ସାରାର ବୁଲା ପୁରା ମାନେ ଫୁଲ୍ ଟାୟାର୍ଡ଼ ପାଦ ତଳ ପୁରା ଦରଜ ହେଇଯାଇଛି ସେ ଚାଲି ହେଉନି ମୁଁ ପୁରା ଛୋଟେଇ ଛୋଟେଇ ଚାଲୁଛି ଆଉ ମୋର ଏଇଟା ଅଛି ମାନେ ଜଲ୍ଦି ଦେହ ଦରଜ ହେଇଯାଏ ତ ଚାଲି ହେଉନି ତମ ଗୋଡ଼ ଦରଜ ଲାଗୁଛି ଲାଗୁଛି ତାଙ୍କୁ ବି ଲାଗୁଛି ତ ଆମ ପାଇଁ ଏବେ ବର୍ଷା ଚା ବନାଉଛି ଆମେ ଏତେ ଥକି ଯାଇଛୁ ଯେ ସେ ଚା ବନାଇ ଦେଉଛି ତ ଅଦରକ ବାଲା ଚା ଟିକେ ପିଇବୁ ତାପରେ ରେଷ୍ଟ ନେବୁ ତାପରେ ରାତିରେ ରୋଷେଇ ବନେଇବି ଡିନର ପାଇଁ କାହିଁକିନା ଦିନର ନାହିଁ ଏତେ କିଛି ଭାତ ଡାଲମା ମୂଳା ଭଜା କରିକିରି ଆମେ ସବୁ ଖାଇଦେଇକି ପଳେଇଥିଲୁ ତାପରେ ରାତି ପାଇଁ ପୁରା ଟୋଟାଲି ରୋଷେଇ ବନେଇ ବଟ୍ ଘଣ୍ଟେ ଦୁଇ ଘଣ୍ଟା ବି ପୁରା ରେଷ୍ଟ ନେବି ଫୁଲ୍ ରେଷ୍ଟ ନେବୁ ତାପରେ ଗୋଟେ କ'ଣ ତରକାରୀ ବନେଇକିରି ଖାଇବୁ
ତ ଯେମିତି କହିଲି ନା ଅପଡ଼େଟ୍ ଆମର ଏମିତି ହୁଏ, ତ ଆଜି କିନ୍ତୁ ଦିନରେ ବୁଲା ହେଇଗଲା, ଫୁଲ୍ଟେ ବୁଲା। ତ ମୋର ସେଠି ସବସ୍କ୍ରାଇବର ଦେଖାଇଲେ, ଆଉ ଜଣେ ଦେଖାଇଲେ ସାଗରିକା, ଆଉ ଜଣେ ଦେଖାଇଲେ ଲାଷ୍ଟରେ ବହୁତ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ମୋର ତାଙ୍କ ନାଁ ଭୁଲିଗଲି, ଆଉ ପୁରା ଭୁଲିଗଲି। ମୁଁ ବି ଆଶ୍ଚର୍ଯ୍ୟ ହେଇ ସେତେ ମୋତେ ଅନେଇ ଆଣିକି ଆସିଲି, ମୁଁ ଡରି ଯାଇଥିଲି ଯେ ଇଏ କ'ଣ ମୋତେ ଅନଉଛନ୍ତି। ତ ଅନେଇ ଆଣିକି ଆସିଲା ପରେ ମୋତେ କହିଲେ, ମୁଁ ପୁରା ସକ୍ ହେଇଗଲି। ତା'ପରେ ମୁଁ ସେତେବେଳେ ଖାଉଥିଲି, ତ ଏପଟେ ହାତରେ କାକୁଡ଼ି ଧରିଥିଲି, ଆଉ କ୍ୟାମେରା ବାହାର କଲା ବେଳକୁ ସେ ପଳାଇଗଲେ। ତ ବୁଲା ସରିଲା ବେଳକୁ ଅନ୍ଧାର ହେଇ ଆସିଥିଲା, ତ ଆଉ ତାଙ୍କୁ ଆଉ ମୁଁ ବ୍ଲଗ୍ରେ ଆଣିପାରିଲିନି। ନେକ୍ସଟ ଟାଇମ୍ ଯେବେ ଦେଖା ହେବେ ଆଣିବି, ସିଓର। ତ ଜଣଙ୍କୁ ମୁଁ ବ୍ଲଗ୍ରେ ଆଣିଦେଇଛି, ଦୁଇ ଜଣ ଦେଖା ହେଲେ ବହୁତ ହି ବଢ଼ିଆ ଲାଗିଲା। ଆଉ ସାଗରିକା ମ୍ୟାଡ଼ାମ ମୋ ଶାଶୁଙ୍କୁ ମୁଣ୍ଡିଆ ମାରିଲେ, ମୋତେ ବହୁତ ଖୁସି ଲାଗିଲା। ବୋଉ କହୁଛନ୍ତି ଚିନୁର ସାଙ୍ଗ, ତ ଇଏ କହିଲେ ଯେ ସେ ଯେଉଁ ବୋଉ ତ ବୁଝିପାରିବେନି ବ୍ଲଗ୍ କ'ଣ, ବୋଉ କିନ୍ତୁ ଦେଖନ୍ତି ଯେ ହଁ ରୋଷେଇ କରୁଛି, ଘରଦ୍ୱାର ଦେଖାଉଛି। ତ ଇଏ କହିଲେ ଯେ ସେ ଯେଉଁ ଭିଡ଼ିଓ ବନାଉନି କି ସେ ଦେଖୁଛନ୍ତି, ନା ଯାଜପୁର ଦେଖୁଛନ୍ତି। ତ ଇଏ କହିଲେ ହଁ ସବୁଠୁ ଦେଖୁଛନ୍ତି, ଯାଜପୁର କ'ଣ ସବୁଆଡ଼ୁ ଦେଖୁଛନ୍ତି। ତ ବୋଉ କହିଲେ ହଉ, ଖୁସି ଲାଗିଲା ମୋତେ ବି ଅଚାନକ ସେମାନେ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା। ଆଉ ଦୁଃଖ ତ ଏଇଆ ହେଲା ଜାଣିଥିବେ, ଆଉ ଏଇ ବଢ଼ିଆ ଇୟରିଂଟା ମୋର ହଜିଗଲା। ଆପଣମାନେ ବ୍ଲଗ୍ରୁ ଦେଖିଛନ୍ତି କି ନାହିଁ ସେ ଇୟରିଂଟା, ମୋର ମନେ ପଡ଼ୁନି। ମୁଁ ବ୍ଲଗ୍କୁ ଅଟୋରେ ବସିଥିଲି, ତା'ପରେ ତ ଅଟୋରୁ ଓହ୍ଲେଇଲା ପରେ ହିଁ ନନ୍ଦନକାନନରେ ପହଞ୍ଚିଲା ବେଳକୁ ହିଁ ହଜିଯାଇଛି, ଗୋଟେ ଥିଲା ଗୋଟେ ନାହିଁ। ବଢ଼ିଆ ଇୟରିଂଟା ଫାର୍ଷ୍ଟ ଟାଇମ୍ ଲଗାଇଲେ ବି ହଜିଗଲା, ମାନେ ଆଗରୁ ଲଗାଇଥାନ୍ତି ଇଚ୍ଛା ଥର, ପଇସା ଉଡ଼ିଯାଇଲେ ହେଲେ ହଜିଥାନ୍ତା, କିନ୍ତୁ ଆଜି ଲଗଉ ଲଗଉ ହିଁ ହଜିଗଲା। ଆଉ ନନ୍ଦନକାନନ ଯାଇକି ଏହା ହେଲା, ଥୁଆ ହେଇଥିଲା ମୋର, କିଛି ହେଉନଥିଲା, ଲଗାଇଲି ବୋଲି ହେଲା ଏହା। ତ ଫୁଲ୍ ଟାୟାର୍ଡ଼, ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି, ଆମେ ଯାଉଛୁ ଟିକେ ରେଷ୍ଟ ନେଇଯାଉ। ଆପଣମାନଙ୍କୁ ଯଦି ଭଲ ଲାଗିଛି ଏଇ ବ୍ଲଗ୍ଟି, ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ପ୍ଲିଜ୍ କମେଣ୍ଟ ବି କରିଦେବେ। ଆଉ ମୁଁ ଯେମିତି କହିଛି ନା, ଆପଣମାନଙ୍କ କମେଣ୍ଟର ମୁଁ ଟିକେ ଏବେ ରିପ୍ଲାଏ ଦେଇପାରୁନି, ଯେହେତୁ ବହୁତ ହି ବିଜି ରହିଯାଉଛି ଏବେ। ତ ମୋତେ କମେଣ୍ଟ କରିଦେବେ, ଆଉ ଲାଇକ୍ କରିଦେବେ, ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ଟେକ୍ କେୟାର୍, ବାଏ ବାଏ, ଲଭ୍ ୟୁ, ଗୁଡ଼୍ ନାଇଟ୍, ଆଇ ଲଭ୍ ୟୁ। ତମେ ଟିକେ କହିଦିଅ କ'ଣ, ହୋଇ କହୁନ କ'ଣ, ଗୁଡ଼୍ ନାଇଟ୍, ବାଏ ବାଏ, ବାଏ ବାଏ, ଟେକ୍ କେୟାର୍, ଟେକ୍ କେୟାର୍, ବାଏ।